सिद्धार्थ भक्तिर लड़ई पाला कार्यक्रम को आपण मान समस्त स्वागत करुचि। लड़ई पाला कार्यक्रम दुर्योधन जानुभग्न विषय को उपस्थापना करिवे आमर दुईज प्रबुद्ध गायक रत्न जणे होउचंती रसराज मेरुनाथ महापात्र एवं ता सहित गायक प्रबुद्ध लिंगराज बेहरा आम सहित से माने सामिल होती मुझे स्वागत करुचि। एवं मु अनुरोध करी प्रथम थाकरे गायक प्रबुद्ध लिंगराज बेहरा पाला परिवेषण करिवे। जय जगन्नाथ स्वामी की। श्रीमन श्री विश्व व्यापक सत्य नारायण पित्य के आनंदे कबार हरि हरि बोल। विश्व बरदायिनी माँ झंकड़ेश्वरी पित्य थे सर्वशक्तिश्वरी माँ भुजबल बुढ़ी पित्य थे आनंदे कबार हरि हरि बोल। दुर्दशा को नारायण महाप्रभु मोचन करंतु सर्वे बोल आरंभे कमार हरि हरि बोल। चैनल जेतेक कर्मकर्ता मंडली अच्छा नारायण महाप्रभु समस्त मनभीष्ट पूर्ण करंतु समीक्षक महोदय मनभीष्ट पूर्ण करंतु दुख कष्ट मुक्ति कराई सुख शांति प्रदान करंतु सर्वे बोल आनंद कबार हरि हरि बोल। परमेश्वर साक्षात कमला देवी वाक्य देवी नमस्ते नारायण रुद्रे अंबिके भास्कर तथा भिन्न भिन्न कर्तव्य पंचदेव नमस्ते। भारत श्रुति मात्रे गंगा स्नान स्मरण मात्रेण सर्व पाप प्रमुच्यते। बाबू मान भारत कथा सुनिले जेते के पुण्य हुए गंगा रे स्नान कले सेते के पुण्य हुए भगवान करो नाम को सुनिले सेते के पुण्य हुए तेणु काव्य कथा कहिले भारत कथा सुनिबो सुनिबा खाइबा को भात सुनिया को भारत अभी भारत कहिले आमे माने कोन बुझछे बुझिबा भारत गोटा भाकार भगवान विष्णु रोत आसक्ति में बचो भारत श्रुति मात्रे हरि प्रणवार होते हे मोर ज्ञानी मंडली आपण माने अनुध्यान करिबे गभीर चिंता करिबे भाकार भगवान विष्णु
ভাবরে থান্তি ভাবগ্রাহী ঠাকুরে ভাব ডরিলে ভক্ত বান্ধি পারে আচ্ছা রত শব্দর অর্থ হেউছি আসক্ত বাবা আজ্ঞা প্রভুঙ্ক প্রতি আসক্তি হেবা হেবা এই তো হেউছি পণ্ডিত ভগভক্ত ভগবানকু এই তো হেউছি ভারত ভারত বাপারে আজ্ঞা আজি সিনা আমি কৌছে ভারতীয় সন্তান আমি ভারতীয় বলে ছাতির হাত মারিকি আমি বাট চালুছে ইয়া পূর্বরু ইয়া নাটা কোন থিলা সে কি কথা ये भारत पूर्वरा नाटा कौन थिला पूर्वे ये बोजो ना बोथिला ये भारत तू भारत পূর্বরু তার নাম থিলা অজ অজ বাবুমানি বাবুমা আপন মানে চিন্তা করিবে করিবে এই যে ভারত নামটা সিনালা নামটা কা নারে হ্যাঁ ভরতঙ্ক নামরে ভারত নামই তো হইছি পণ্ডিতে ভারত ভারত কো ভরত কো ভরত ধনরি আজ্ঞা আজ্ঞা এই তিন গটি ভরত এবে আসি থিলে জান আরে তিনি গটি ভরত তিনি ভরত যুগ যেতে বেলে তেতয়া তেতয়া যুগরে তেতয়া যুগরে দশরথ রাজাঙ্কর চারি পুয় রাম লক্ষ্মণ ভরত শত্রুঘ্ন তাঙ্করি গটি পুয় নাম থিলা পণ্ডিত ভরত রামানুজ ভরত পুরুবংশর রাজা দুষ্মন্ত দুষ্মন্ত তাঙ্ক ঔরসরু শকুন্তলার গর্ভরু গর্ভরু গটিয়ে পুয় জন্ম হইতিলা পণ্ডিত তার নাম থিলা ভরত ভাগবত ভিতরে ভাগবত হে মোর জ্ঞানী মণ্ডলী বাবা হে মোর বাবু মানে সমস্তে ঋষভ সহিত পড়ন্তি তাঙ্কু পুয় ভরত জড় ভরত যাহাকু জড় ভরত বলি কহন্তি শেষকু সন্দেহ হেবার উৎকল বাচস্পতি যেতবে গৌরী কুমার ব্রহ্মা শান্তি ভুবনেশ্বর তাঙ্ক সহিত কথা হলি আরে এ তিনি ভরতরু কৌ ভরতঙ্ক নামরে ভারত তাহলা তাঙ্ক তুণ্ডরু বাহারি পড়িলা সে তো গুরুকল্প ভাগবত দেখ ভাগবত দেখ ভাগবত সে মূঢ় করেছন্তি হে মোর বাবু মানে বাবুমা এই ভারতীয় সন্তান সন্তান ভারত যুদ্ধ গোল গোড়া রচি বাত দুলহার করিলা বহু বড় হত যুদ্ধরে পতিত সে উঠিলা ভীম ভীম মূরতি ধরি ভ্রুকুটি কুটির বিদার বাউন ভার গোদা বুলাই খোলা পড়া এ শনিয়মান কুকুদা বাবু বাবুমা ভারত যুদ্ধটা সরি আসুছি সমর প্রাঙ্গণরে দেখিলে আউ কেহি নাহি পাণ্ডব পাঞ্চ ভাই দেখুছন্তি যদুপতি কৃষ্ণ অছন্তি ভীম দেখিলা আউ কিয়ে কেউঠি বঞ্চিছে কি কোন কলা মোডা উপরে বাহারে রণ ক্ষেত্রু বীর মিলিলে শ্রীকৃষ্ণ পাশর জয় শঙ্খ যাই বনিলে পাঞ্চ ভাই শান্তি পণ্ডু কুমার বাবু কিয়ে কেউ
ଠିକ କାହେ ବଞ୍ଚି ଯାଇଥିବ ଏ ମୁଡ଼ା ତଳେ ବଞ୍ଚି ଯାଇଥିବ କି ନିରେଖ କରୁଛି ଭୀମ ଗୋଟି କାପରେ ଗୋଟିଏ ଖେଳେଇକି ସେ ମୁଡ଼ାକୁ ଦେଖୁଛି ଦେଖୁଛି ଆଉ କେହି ନାହିଁ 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 ହେ ମୋର ବାବୁମାନେ ବାବୁମାନ ଆପଣମାନେ ଖିଆଲ କରିବେ କରିବେ ଭୀମ ଯେତେବେଳେ ଦେଖିଦେଲେ ଆଉ କେହି ନାହିଁ ନାହିଁ ଚାଲିଛି ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ହେଉ ହେଉ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ହେଉ ଜୟ ହେଉ କହି କହି ଭଗବାନ କୃଷ୍ଣଙ୍କୁ ସଙ୍ଗତ ନେଇ ପଣ୍ଡିତେ ଚାଲିଛନ୍ତି ହସ୍ତିନାଭିମୁଖେ ସିଂହ ଦ୍ୱାରେ ଯେତେବେଳେ ପହଞ୍ଚି ଯାଇଛନ୍ତି ପହଞ୍ଚିଲେ ବିଜୟ ଶଙ୍ଖଟାକୁ ବଜାଇ ଦେଇଛନ୍ତି ଠିକ ଆଜ୍ଞା ସେହି ସମୟରେ ସେହି ସମୟରେ ଧାଇଁ ଆସିଛନ୍ତି ବନ୍ଦାପନା କରି ନେବା ପାଇଁ ନେବା ପାଇଁ ଅଛନ୍ତି ଅଛନ୍ତି ପାଖରେ ଦ୍ରୌପଦୀ ଦ୍ରୌପଦୀ ଅଛନ୍ତି ମା କୁନ୍ତି କୁନ୍ତି ଅଛନ୍ତି ବାବୁ ଆଜ୍ଞା ଆପଣମାନେ ଚିନ୍ତା କରିବେ ବିଜୟର ଟୀକା ବିଜୟର ଧ୍ୱଜା ଯିଏ ଉଡ଼ାନ୍ତି ଉଡ଼ାଏ ଯିଏ ଜିତିଛି ତା ମନ କେତେ ଦୂର ଆନନ୍ଦ ହେବା କଥା ମା ଧାଇଁ ଆସିଲେ ପାଞ୍ଚ ଜଣ ପୁତ୍ରଙ୍କ ମୁଖକୁ ଚାହିଁ ଦେଲେ ଆରେ ପିଲା ଆଜ୍ଞା ତୁମେ ଜୟ କରିକି ଆସିଲ ତ ଆଜି ଜୟ ହେଇଛି ଆଜି ଜୟ କରିଛ ଆଜି ସମସ୍ତେ ମରିଛନ୍ତି ମା ସମସ୍ତେ ମରିଛନ୍ତି ଭୀମ ମା ଗୋଟାଏ କଥା ତୋତେ ପଚାରିବି କହିପାରିବୁ ମାନେ ଦୁର୍ଯ୍ୟୋଧନ ମରିଛି ମାନେ ଦୁର୍ଯ୍ୟୋଧନ ଆଉ ସେ ରଣକ୍ଷେତ୍ରରେ ବଞ୍ଚିଥିବ ନା ସେ ମରିଥିବ ନା ସେ ବୀର ମରିଛନ୍ତି ତା ଭିତରେ ମରିଥିବ ଅର୍ଜୁନ ଆଜ୍ଞା ମାରିଛୁ ମୁଁ ମାରିନି ବା କେତେ ମାରିଛି ତା ଭିତରେ ମରିଥିବ ଏଇ ତ ଜଣେ ନାହାନ୍ତି ଆଉ ନକୁଳ ମାରିଛୁ ତୁ ଜାଣିଛୁ ସହଦେବ ଆଜ୍ଞା ମରିଥିବ ନିଶ୍ଚୟ ନିଶ୍ଚୟ ମରିଥିବ କେହି ନାହାନ୍ତି କେହି ମାରିନା ଏତେ ଲୋକ ଭଲ ମରିଥିବ କେହି ମାରିନୁ ଆମେ କ'ଣ କହିଲ ସମସ୍ତେ ଜୋର କରିକି କହୁଛ ମୋ ଆଗରେ ମରିଥିବ ଆଉ ପୁରା କେହି ରଣକ୍ଷେତ୍ରରେ ନା ଯା ମରିନଥିବ ଆଉ କ'ଣ ସେ ପୁରାଇ ମସ୍ତକ ପାଞ୍ଚଟା ଯାକ ପୁଅ ମୋ ଆଗରେ କହୁଛ କହୁଛ ଜଣ ଜଣକୁ ଚାହିଁ ବୁଝନ୍ତେ କଲେ ନାହିଁ ନିଶ୍ଚୟ ସେ ମରିଥିବ ଇଏ ଗୋଳ କୁଣ୍ଡାରେ ସଣ୍ଡା କେତେ ଗୋଳ କୁଣ୍ଡାରେ ସଣ୍ଡା ମରିଲେ କେତେ ଛିଣ୍ଡାଇ କରିଲି ମୁଁ ଛିଣ୍ଡାଇ କରିଲି ମୁଁ ହେ ମା ଭୀମ ଡାକି ଦେଉଛି କହୁଛି ମା କ'ଣ ହେଲା ସତ୍ୟ କରିକିରି ମୁଁ କହୁଛି କହୁଛି ଗୋଟେ ଗୋଟେ କିରି ଖେଳେଇ ରଖିଲି କେହି ଆଉ ଜଣେ ନାହିଁ ଲୋ ମା ଏଇଥିରେ ଭାବିଲୁ ମରିଗଲା ଦୁର୍ଯ୍ୟୋଧନ ମରିଛି ନିଶ୍ଚୟ ମରିଥିବ ଆରେ ହେ ଭୀମା ମା ଆରେ ତୁ କୁମ୍ଭୀର ଗିଳାରୁ ବଞ୍ଚିଲୁ ମୋର ରାକ୍ଷସ ହାବୁଡ଼ରେ ପଡ଼ିଥିଲୁ ସିଏ ଯଦି ତୋତେ ମାରି ଖାଇଥାନ୍ତା ମରିଥାନ୍ତୁ ସେ ମୋର ଗୋଟାଏ ଗୌରବ ହୋଇଥାନ୍ତା ନିନ୍ଦା କରୁଛୁ ମୋତେ ଆରେ ତୁ ମୋତେ କହୁଛୁ ମରିଥିବ ମୁଁ ମରିଥିବ ମୁଁ ମାରିଦେଇଥିବି ଧିକ ଜୀବନ ନହିଁ ତୁ ଯଶିଓ ପୁରା ଅଭିମାନ ହ୍ୟାତ ଦିଅ ଜନନୀ କି ମୁଁ କର୍ଷଣେ ନ
ଶିଶୁ ପାଳ କି ମୁଁ ଦର୍ଶନ କି ମୁଁ ଦର୍ଶନ ନିର୍ଯ୍ୟା ସବାନୀ କିପରି କାବାଣୀ ଶୁଣୁଛି ଭୀମ ମା ଝିଙ୍ଗା ଶିଖିରି ଭୀମ ଭଳି ପୁଅକୁ କହୁଛି ଭୀମ ଶୁଣୁଛି କଲା ପାଞ୍ଚଟା ଯାଙ୍କ ପୁଅ ଖୁବ ସାହସରେ ମୋ ପାଖରେ ଛିଡ଼ା ହେଇକିରି କହୁଛ ଯୁଦ୍ଧକୁ ଜୟ କରିକିରି ପଳେଇ ଆସ ବୋଲିକି ନାନା କ୍ଷେତ୍ରରେ ନା ଜାଣି ମିଛ ମୁଖ କୁଲ ଜିଆ ନାହିଁ ଧିକ ଜୀବନ ନହିଁ ତୁ ଯଶ୍ୟ କୁଳାଭିମାନରେ ନନ୍ଦନ ତମ ଜୀବନକୁ ସତ ଧିକ ରେ ନିର୍ଲଜ ନିର୍ଲଜ ମୋତେ କହୁଛ ମୁଁ ମାରିଦେଇଥିବି ହଁ ମୁଁ ଜାଣିନି ତୁମକୁ କୁଆଡ଼େ ହେ ବାବୁ ଏ ମାନା ପୁତ୍ର ବାବୁ ଗରିବ ଭାଇମାନଙ୍କର କଥା ଗରିବ ଭାଇମାନେ ଜାଣିବେ ନା ମା ଯିଏ ଜନ୍ମ ଦେଇଛି ପୁଅର ମନ କଥା ପୁଅ ମନ କଥାକୁ ମା ଜାଣିଛି ନା ପୁଅର ସମ୍ପର୍କ ଇଏ ଦୁନିଆ ରୀତି ଆଜ୍ଞା କେବେ ହେଲେ କ'ଣ ମା ପୁଅକୁ ଗାଳି ଦବ ନା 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 କ୍ରୋଧରେ ଜର୍ଜରିତ ହୋଇ ଆଜି କ୍ରୋଧରେ ଜର୍ଜରିତ ହେଉଛି ସେଦିନ କେବଳ ନିନ୍ଦା ଆଉ ଇଏ ଅପମାନ ସହିପାରିବାନି କୁନ୍ତି କହୁଛି ବାବୁମାନେ ମା ପୁଅର କଥା ଆଜ୍ଞା ଡାକିଦେଇ କହିଲା ଭୀମା ମୋତେ ଆଜି ଯାଉଛୁ କହିବା ପାଇଁ ମୁଁ ମାରିଦେଇଛି ଏତେ ବଡ ସାହସରେ ମୋ ଆଗରେ ତୁ କହିଲୁ ମୁଁ ମାରିଛି ଆରେ ହେ ଆଜ୍ଞା ଭାରି ବଡ ବଡ କଥା କହୁଛୁ ରେ କଣ ବଡ କଥା ଭାରି ବଡ ବଡ କଥା ଆଣିକି କହିଲୁନି ମୁଁ ତୁ କଣ ବଡ ହେଇଗଲ ପେଟେ ଖାଲି ଖାଇବାଟା ଜାଣିଛୁ ତୋ ଜୀବନ ଭିତରେ ନା ଆଉ କ'ଣ ଜାଣିଛୁ ରେ ମୁଁ କ'ଣ ଏକୁଟିଆ ଖାଉଛି ମୁଁ ଟିକେ ମୋଟା ଲୋକ ମୁଁ ଟିକେ ବଳୁଆ ଲୋକ ମୁଁ ଟିକେ ଅଧିକା ଖାଉଛି ତୁମେ କ'ଣ ନ ଖାଉଛ କି ମୋ ଆଗରେ ମୁଣ୍ଡ ଟେକିକିରି କଥା କହିଲୁଣି ଭାଇ ମାନି ଦୁର୍ଯ୍ୟୋଧନ ଯେ କି ଲକ୍ଷେ ରାଜାର ମୌଡ଼ମଣି ଘମଣି ମୁକୁଟ ଯାହାର ଶିରରେ ଉତ୍ପଳ ପସ୍ତ୍ର ଖଣ୍ଡିଏ ଧରିଲେ ଧରିଲେ ଯିଏ କି ରତ୍ର ପାଲଟାଇ ଦେଇପାରେ ସେ ହେଉଛନ୍ତି ପନ୍ନଙ୍ଗ ନାରାୟଣ ନାରାୟଣ ଆରେ ଭୀମା ତୁ ତାକୁ ମାରିଦେବୁ ଅନର ଘମରି ଅନର୍ଘମଣି ମୁକୁଟ ଯାହାର ଶିରରେ ଜାଦୁଲ୍ୟମାନ ଦକ୍ଷ କନ୍ଧରେ ମା ଲକ୍ଷ୍ମୀ ବିରାଜିତ ହେଉଥାନ୍ତି ଆରେ ତାକୁ ତୁ ମାରିଦେଲୁ ପିମ୍ପୁଡ଼ି ମାରିଦେଲୁ କେତେ ବଡ ସାହସରେ ମୁଣ୍ଡଟା ଟେକିକି ମୁଁ ଆଗରେ କହୁଛି ଆଜ୍ଞା ଟୋକାଟା ବେକ ଟେକିକି ହେ ମୋର ବାବୁମାନେ ଭୀମର ଏଥିରେ ରହିଲା ମୁଁ କାହାର ଭାବ ମୁଁ ମାରିଦେଇଛି ସମୟ ଡେରି ହେଉଛି ବା ବନ୍ଧା ନଥାଏ ନନାଙ୍କୁ ଅଭିଷିକ୍ତ କରି ନବା ନା ଥାଳି ଆଜ୍ଞା ଦ୍ରୌପଦୀ କରରୁ ବନ୍ଦାଣ ଥାଳି କ୍ରୋଧରେ ଧରି ଆଜ୍ଞା ବନ୍ଦାଣ ଥାଳିଟାକୁ ଭିଡ଼ି ଆଣିଲେ ଦ୍ରୌପଦୀ ଧରିଛି ବନ୍ଦାଣ ଥାଳିକୁ ଧୂପ ଧୂପ ଚାମର ଦ୍ରୁବା ଅକ୍ଷତ ନୀର ସବୁ କିଛି ଆଣିଛି ବନ୍ଦାପନା କରିବା ପାଇଁ ଭୀମ ଛିଡ଼ା ହୋଇଛି ତାହାରି ପଦ ତଳେ ନେଇ ଫିଙ୍ଗି ଦେ
ବୋଲେ ଆରେ ଆଉ କ'ଣ ଯିଏ ମାରିଛି ମାରିଛି ତାକୁ ମୁଁ ଦେବି ମୁଁ ଜାଣୁଛି ଅଠର ଦିନ ଯୁଦ୍ଧକୁ ସତର ଦିନ ଭଳିଆ ହୋଇଛି ଇଏ ପଳେଇ ଆସିଲେ କହୁଛିନି ଦୁର୍ଯ୍ୟୋଧନ ମରିଯାଇଛି ମରିଯାଇଛି ମରିଯାଇଥିବ ମାର ହେଲା ସନ୍ଦେହ ଆଜ୍ଞା ଦ୍ରୌପଦୀଙ୍କର ହେଲା ସନ୍ଦେହ ହେଉଛି ବନ୍ଦାର ଥାଳିକୁ ତଳକୁ ପଣ୍ଡିତେ ଫିଙ୍ଗି ଦେଲେ ହେ ମୋର ଜ୍ଞାନୀ ମଣ୍ଡଳୀ ଏ କଥା ସିନା ଏ ପର୍ଯ୍ୟନ୍ତ ଚାଲି ଆସିଲା ପାଣ୍ଡବ ମାନଙ୍କ କଥା ଆଜ୍ଞା ଏମା ଭୀମ ଏଉଠୁ ସତ୍ୟ କରିବ ତା ବାଟରେ ଯିବ ମା କହ ଆଜି ରାତି ଆଜି ରାତି ହେବା ପୂର୍ବରୁ ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଦୁର୍ଯ୍ୟୋଧନର କଟା ମୁଣ୍ଡ ତୋରି ପାଦ ତଳେ ଭେଟି ନଦେବାଯାଙ୍କେ ମୁଁ ଆଉ ହଷ୍ଟେଲକୁ ଆସିବିନି କି ତୁମମାନଙ୍କୁ ମୁଖ ଦେଖେଇବିନି ଆଜି ରାତିରେ ନ କଲେ ମୁଁ ଏ କୁରୁ ବି ରବଧ ଏ ପ୍ରାଣ ରଖିବି ନାହିଁ ତେଣେ ଦୁର୍ଯ୍ୟୋଧନ ଆଜ୍ଞା ଏ ସିନା ଏ ଭୀମ ଗର୍ଜନ କରି କଥା ଯାଉଛି ବା ଦୁର୍ଯ୍ୟୋଧନ ରଣକ୍ଷେତ୍ରରୁ ବାହାରୁଛି ଆଜ୍ଞା ସୁମନେ ଘେନ ସୁଜନ ରଣ ଘଣ୍ଟାରୁ ବାହାରିକିରି ଯେତେବେଳେ ପଳେଇ ଯାଇଏ ଦୁର୍ଯ୍ୟୋଧନ ରଣକ୍ଷେତ୍ରରୁ ଠିକ ସେତିକି ବେଳେ ଗୋଟାଏ ଜମ୍ବୁକ ଗୋଟାଏ ବିଲୁଆ ଡାକି ଦେଇ କହିଲା ଆରେ ହେ ଦୁର୍ଯ୍ୟୋଧନ କୁଆଡ଼େ ଲକ୍ଷେ ରାଜାର ମହୁରମୁଣିଆରେ କୁଆଡ଼େ ପଳେଇ ଯାଉଛୁ ପଳେଇ ଯାଉଛୁ ମୁଁ ତତେ ଯାହା ପଚାରୁଛି ତୁମ ଉତ୍ତର ଦବୁ ଦେବୁ ତେବେ ଏଠୁ ଯିବୁ ବାବୁ ତାହେଲେ ପ୍ରଶ୍ନଟା ହଉଛି ଏଇଆ ଯେ ରଣକ୍ଷେତ୍ରରେ ସହସ୍ତା ହସ୍ତି ହସ୍ତି ମଧ୍ୟରୁ ମାନି ଦୁର୍ଯ୍ୟୋଧନ ଯାଉଛି ଜମ୍ବୁକ ବିଲୁଆ ଦେଖିକି ଦୁର୍ଯ୍ୟୋଧନ ସହିତ କଥୋପକଥନ ଚାଲିଛି ଦୁର୍ଯ୍ୟୋଧନ କ'ଣ ଉତ୍ତର ଦେଉଛି ବିଲୁଆ କ'ଣ ପ୍ରଶ୍ନ ପଚାରୁଛି ଏଇ ଗୋଟାକ ତ ଶୁଣିବା ଆଉ ଗାୟକ ପ୍ରବୁଦ୍ଧ ଲିଙ୍ଗରାଜ ବେହେରା ବାସ୍ତବରେ ପାଲାର ଯେଉଁ ଧାରା ସେ ଧାରା ଧାରାରେ ଆପଣ ପାଲାକୁ ରଖିଛନ୍ତି ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଅନୁରୋଧ କରୁଛି ଆମର ମେରୁନାଥ ମହାପାତ୍ରଙ୍କୁ ଅନୁରୋଧ କରୁଛି ତାଙ୍କର ପାଲା ଆଗକୁ ଆଗେଇବେ ଶ୍ରୀ ସତ୍ୟନାରାୟଣ ଦେବ କି ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରତି ଅର୍ଥେ ସର୍ବେ ବୋଲ ମନାନନ୍ଦେ କବାର ହରି ହରି ବୋଲ ମା ଜଗତ ଜନନୀ ବିଶ୍ୱବନ୍ଦିନୀ ସତ୍ୟ ସନାତନୀ ଚିଦାନନ୍ଦୀ ବିଦ୍ୟାଦାୟିନୀ ବୀଣାପାଣି ମା ଝଙ୍କଡ ଶାରଳାଙ୍କ ପ୍ରତି ଅର୍ଥେ ସର୍ବେ ବୋଲ ମନାନନ୍ଦେ କବାର ହରି ହରି ବୋଲ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ସମୀକ୍ଷ ମହୋଦୟଙ୍କର ଏ ଓଡ଼ିଶାର ଏ ଭାରତର ଏ ବିଶ୍ୱର ନାରାୟଣ ମଙ୍ଗଳ ବିଧାନ କରନ୍ତୁ ବୋଲ ମନାନନ୍ଦେ କବାର ହରି ହରି ବୋଲ ପରିଶେଷରେ ଆହୁରି ଏକ ବାର ହରି ହରି ବୋଲ ଗଣି ଚାଲୁ ତା ପଡ଼ିଯିବୁ কঞ্জরি কাসা ভাকর কারি পিনা কিনা
ଗୋପତୟ ବଦ୍ରୁହ ସାମ୍ବ ଜାମ୍ବ ନଗଉ କଚ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ଉକ୍ତ ଚ୍ୟାନେଲକୁ ଉପଭୋଗ କରୁଥିବା ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ ସେଇ ସତ୍ୟନାରାୟଣ ସେଇ ଜଗନ୍ନାଥ ବୋଲ ନାନ୍ଦ ଆଜି ଲକ୍ଷ୍ମଣ ବିଦ୍ୱାନ ସାମନ୍ତ ତଥା ଗୁଣଗ୍ରାହୀ ବିବେକୀ ମହୋଦୟ ମହାଭାରତ ଯୁଦ୍ଧ ଆମ ପାଇଁ ପ୍ରସଙ୍ଗ ରହିଛି ଏଇ ଲଢେଇ ପାଲାରେ ଦୁର୍ଯ୍ୟୋଧନ ଜାନୁଭଗ୍ନ ଏଇ ମହାଭାରତ 17 ଦିନ ଓଳିଏରେ ପ୍ରବେଶ କରିଛି ଗୋଟିଏ ପାର୍ଶ୍ୱରେ ପାଣ୍ଡବ ଅପର ପାର୍ଶ୍ୱରେ କୌରବ ଯେତେବେଳେ ଦୁହିଙ୍କର ଆଜି ଯୁଦ୍ଧ ଚାଲିଛି ଏତିକି ବେଳେ କହିଦେଲେ ଭଗବାନ କୃଷ୍ଣ କହିଲେ ହେ ସଖା ସମ୍ମୁଖରେ ତମର ଶତ୍ରୁ ତମେ ତାକୁ ବିନାଶ କର ହାତ ଯୋଡ଼ିଦେଲେ ଅର୍ଜୁନ କହିଲେ ସଖା କାହା ସହିତ ଯୁଦ୍ଧ କରିବି ମୁଁ ତ ଯାହାକୁ ଦେଖୁଛି ସେ ମୋର ଆତ୍ମୀୟ କିଏ ମୋର ଭାଇ କିଏ ମୋର ପିତାମହ କିଏ ମୋର ଗୁରୁ କିଏ ମୋର ମାମୁ ଏ ଯୁଦ୍ଧ ମୁଁ କାହା ସହିତ କରିବି ଏ ଯୁଦ୍ଧ ମୁଁ କରିପାରିବି ନାହିଁ କିଏ ମନା କଲନି ନାହିଁ ମୁଁ ଯିବିନି ତେଣୁ ଭଗବାନ କୃଷ୍ଣ କହିଲେ ତମେ କଣ କହୁଛ ଯୁଦ୍ଧ କରିବନି ତମେ କେହି କିଛି କରୁନ କହିଲେ କରି କରାଉ ଥାଏ କହିଲେ ତମେ କେହି କିଛି କରୁନ ଯାହା କରିବା କଥା ମୁଁ କରୁଛି ଭଗବାନ ବିଶ୍ୱରୂପ ଦର୍ଶନ ଦେଇ ସେଦିନ ଦେଖିଲେ ସମର ପ୍ରାଙ୍ଗଣରେ କୌଣସି ଆଉ କୌରବ ସୈନ୍ୟ ନାହାନ୍ତି ଚିନ୍ତା କଲେ ଆମର ଆଜି ଜୟ ହୋଇଛି ତେଣୁ କଲେ କଣ ଭାଇନା ତ ଗଡେଇକି ନେଇଛନ୍ତି ମୁଁ ଖାଲି ଟିକେ ଆଭାସ ଦେଇକି ଯାଉଛି ତେଣୁ କଲେ କଣ କହିଲେ କରି ରଣ ଜୟ ରବି ଜାନ୍ତେ ଖାଇ ପାଣ୍ଡବ ପାଞ୍ଚ ଭାଇ ପଛରେ ଅଛନ୍ତି ଭଗବାନ କୃଷ୍ଣ ବଡ ଭାଇନା ତ ଆମର ମା କୁନ୍ତୀ ଅର୍ଘ୍ୟ ବନ୍ଦାପନା ଦେବାକୁ ଆସିଥିଲେ ଭୀମକୁ ପଚାରିଲେ ଭୀମ ଠାରୁ ଶୁଣିଲେ ଯେ ନାଇଁ ସେ ନିଜ ହାତରେ ମାରିନାହାନ୍ତି ଭୀମ କହିଲା ମରିଥିବ କାହିଁକି କହିଲା ଦେଖିଲା ସମର ପ୍ରାଙ୍ଗଣରେ ଆଉ କୌଣସି କୌରବ ସୈନ୍ୟ ତେଣୁ ସେମାନେ ସମସ୍ତେ ମଧ୍ୟ ଚିନ୍ତା କଲେ ଆଜି କୌରବ ଶୂନ୍ୟ ହୋଇଯାଇଛି ତେଣୁ ଯାଜ୍ଞସେନୀ ପାଞ୍ଚାଳୀ କୃଷ୍ଣଙ୍କ ସହିତ ଆଖି ମିଶେଇଦେଲେ ଚାରିଦେଲେ ଭଗବାନ କୃଷ୍ଣ ଇଏ ଯୁଦ୍ଧ କଣ ପ୍ରକୃତ ଜୟ ଭଗବାନ କୃଷ୍ଣ ବାରଣ କଲେ ସେଇ ଆଖିର ଈଶ୍ୱରରେ କହିଲେ ଏଟା ପ୍ରକୃତ ଜୟ ନୁହଁ କ୍ରୋଧାନ୍ୱିତ ହେଇଗଲେ ଯାଜ୍ଞସେନୀ ମା ପଚାରିଥିଲେ ଭୀମକୁ କହିଲେ ମା ସେ ଅର୍ଘ୍ୟ ବନ୍ଦାପନା ଥାଳିଟି ମୋ ହାତକୁ ଦିଅ ମୁଁ ପଚାରିବି ଆମେ ପାଞ୍ଚ ପ୍ରାଣଙ୍କ ଭିତରେ କିଏ ସେ ଦୁର୍ଯ୍ୟୋଧନକୁ ମାରିଛନ୍ତି ଆଉ ଯିଏ ମାରିଛନ୍ତି ତାଙ୍କୁ ପ୍ରଥମେ ଅର୍ଘ୍ୟ ବନ୍ଦାପନା କରିସାରିଲା ପରେ ଅନ୍ୟତ୍ର ସ୍ୱାମୀମାନଙ୍କୁ ମୁଁ ଅର୍ଘ୍ୟ ବନ୍ଦାପନା ଦେବି ଦେଖିଲେ ଭୀମ ଠାରୁ ତ ମା ନିରାଶ ହୋଇଯାଇଛନ୍ତି ତାଙ୍କ ପଛରେ ଅଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ପଚାରିଦେଲେ ହେ ତୃତୀୟ ପାଣ୍ଡବ ନିଜ ହସ୍ତରେ ଦୁର୍ଯ୍ୟୋଧନକୁ ମାରିଛ ତ କହିଲେ ପାର୍ଥ ବୋଲେ ସତୀ କେତେ କେତେ ରଥି କରିଛି ରାଜା
କଲେ ପାଞ୍ଚାଳି ଏଇ ଗାଣ୍ଡିବ ଧନୁରେ ମୁଁ କେତେ କଥା ସୈନ୍ୟ ମାନଙ୍କୁ ଆଜି ନିହତ କରିଛି। ତାରି ଭିତରେ କୁରୁପତି ଦୁର୍ଯ୍ୟୋଧନ ମରିଥିବ କହିଲେ ହେ ତୃତୀୟ ପାଣ୍ଡବ ନିଜ ହସ୍ତରେ ତମେ କୁରୁପତି ଦୁର୍ଯ୍ୟୋଧନକୁ ବିନାଶ କରିଛ ତ ଯଦି ନିଜ ହାତରେ ନ ମାରିଛ କୁରୁପତି ଦୁର୍ଯ୍ୟୋଧନ ମରିବା ନିଜ ନୟନରେ ଦେଖିଛ ବାରଣ କଲେ କହିଲେ ନିଜ ହାତରେ ମାରିନି ମରିବା ମଧ୍ୟ ନିଜ ନୟନରେ ଦେଖିଲେ ବନ୍ଦ କର ତମର ସେ ଗାଣ୍ଡିବ ଧନୁ ରଖିଦିଅ ସେ ଡକ୍ଟର ହୁଙ୍କାର କ୍ରୋଧାନ୍ୱିତ ହେଇଗଲେ ଦେଖିଲେ ତାଙ୍କ ପଛରେ ନକୁଳ ତାଙ୍କ ପଛରେ ସହଦେବ କହିଲେ ଏମାନେ ପୁତ୍ର ସମାନ ଏମାନଙ୍କୁ କ'ଣ ବା କହିବି ଚାଲିଗଲେ ଧର୍ମରାଜା ଯୁଧିଷ୍ଠିରଙ୍କ ପାଖକୁ କହିଲେ ହେ ଧର୍ମ ଇଏ ଯୁଦ୍ଧ ପ୍ରକୃତ ଜୟ ନା ମୁଁ ଦେଖିଛି ସମର ପ୍ରାଙ୍ଗଣରେ କୌଣସି ଆଉ କୌରବ ସୈନ୍ୟ ନଥିଲେ ନା ଯଦି ନଥିଲେ ଦୁର୍ଯ୍ୟୋଧନକୁ ତୁମେ ନିଜ ହାତରେ ମାରିଛ ନା ନାଇଁ ମୁଁ ନିଜ ହାତରେ ମାରିନି ଦୁର୍ଯ୍ୟୋଧନ ମରିବା ନିଜ ନୟନରେ ଦେଖିଛ ନା ମୁଁ ନୟନରେ ଦେଖିନି କ୍ରୋଧାନ୍ୱିତ ହେଲେ ଯାଜ୍ଞସେନୀ କ'ଣ ଆଉ ତୁମକୁ କହିବି ହେ ଧର୍ମ କ'ଣ ତୁମକୁ କହିବି ମୋ ପାଖରେ ଆଉ ଭାଷା ନାହିଁ ତୁମକର ଧରି ସୁଖ କୁ ବିସ୍ମରି ଧର୍ମ ଗୋଟିଏ ସ୍ୱାମୀ ମା ସୀତାଙ୍କର ଗୋଟିଏ ସ୍ୱାମୀ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଗୋଟିଏ ସ୍ତ୍ରୀ ପାଇଁ ଗୋଟେ ଲଙ୍କା କଟକ ପୋଡ଼ିଜାଳି ପାଉଁଶ କରିଦେଲେ ଗୋଟେ ବ୍ରାହ୍ମଣ ପରିବାରକୁ ଛିନ୍ଭିନ୍ କରିଦେଲେ ତମେ ମୋ ପାଇଁ ପାଞ୍ଚଟା ସ୍ୱାମୀ ଥାଇ କ'ଣ କରିଛ କ'ଣ ତମେ କରିଛ ତମ କଥା କ'ଣ କହିବି ତମେ ଯେମିତି ତମ ମା ସେମିତି ତମ ମାଙ୍କର ହଉଛି ପାଞ୍ଚଟା ସ୍ୱାମୀ ମୁଁ ଯଦି ଗୋଟିଏ ସ୍ୱାମୀ କି ନେଇ ସୁଖର ସଂସାର ଗଢିଥାନ୍ତି କାଲି ତାଙ୍କୁ ନିନ୍ଦା ଦେଇଥାନ୍ତି ଅପବାଦ ଦେଇଥାନ୍ତି ତମର ପାଞ୍ଚଟା ସ୍ୱାମୀ ତମେ ଜାଣି ଜାଣି ମୋତେ ପାଞ୍ଚ ଜଣଙ୍କର ହାତ ଧରିବା ପାଇଁ ପରାମର୍ଶ ଦେଇଛ କହିଲେ ହେ ଧର୍ମ ସେଦିନ ଯେତେବେଳେ ପାଞ୍ଚାଳରେ ଲାଖ ବିନ୍ଧା କରାଗଲା ମୁଁ ଜାଣିଥିଲି ତମମାନେ ଭିକାରୀ ବ୍ରାହ୍ମଣ ହେଲେ ଚିନ୍ତା କଲି ମୋର ସତ୍ୟ ଯିଏ ରକ୍ଷା କରିଛନ୍ତି ମୋ ପଣ ଯିଏ ରକ୍ଷା କରିଛନ୍ତି ସେ ବ୍ରାହ୍ମଣ ହୁଅନ୍ତୁ ବା ଭିକାରୀ ହୁଅନ୍ତୁ ସିଏ ହେଉଛନ୍ତି ମୋ ପାଇଁ ଦେବତା ସେଦିନ ଅର୍ଜୁନକୁ ନେଇ କେତେ ସୁଖର ସ୍ୱପ୍ନ ଦେଖିଥିଲି ମୁଁ କ'ଣ ଜାଣିଥିଲି ମୋ ଭାଗ୍ୟରେ ପାଞ୍ଚଟା ସ୍ୱାମୀ ହେଲେ ବୋଲି ସେଦିନ ଅର୍ଜୁନ ସହିତ ଖୁସିରେ ଯେତେବେଳେ କୁଟୀର ପାଖକୁ ଆସିଲି ତମେ ସେଇଠି କୁଟୀର ବାହାରେ କହିଲ ମା ଆମେ ଗୋଟିଏ ଅପୂର୍ବ ଦ୍ରବ୍ୟ ଆଣିଛୁ ଗୋଟିଏ ଫଳ ଆଣିଛୁ କୁହ ଧର୍ମ ତମ ଆଖି ଆଗରେ କ'ଣ ମୁଁ ଗୋଟିଏ ଦ୍ରବ୍ୟ ଭଳିଆ ଦିଶୁଥିଲି ନା ଗୋଟିଏ ଫଳ ଭଳିଆ ଦିଶୁଥିଲି ତମ ମା ଦେଖିଲେନି ବୁଝିଲେନି ଜାଣିଲେନି ଭିତରେ ଥାଇକି ଉତ୍ତର ଦେଇଦେଲି ବୋଲେ ଯୋଉ ଫଳଟି ଆଣିଛ ଯୋଉ ଦ୍ରବ୍ୟଟି ଆଣିଛ ପାଞ୍ଚ ଭାଇ ଯାକ ସମାନ ଭାବରେ ବାଣ୍ଟି ଖାଇଦିଅ ତମେ ସେଇଠି କହିଲ ମା ତମେ ଆଜି ଏ କ'ଣ କଲ ଆମେ କୌଣସି ଦ୍ରବ୍ୟ ଆଣିନଥିଲୁ କୌଣସି ଫଳ ଆଣିନଥିଲୁ ଲାଖ ବିନ୍ଧି ଆଣିଅଛୁ ପାଞ୍ଚାଳର ବାଳ ଏପରି କଥା କେ ମତେ ହେବ ଟିକେ ଭଲ ଯେତେବେଳେ ଚିନ୍ତାରେ ପଡ଼ିଗଲେ ବ୍ୟାସଦେବଙ୍କ ପରାମର୍ଶରେ ଗାଇବା ପାଇଁ ଆମକୁ ଆଉ ସମୟ ନାହିଁ ତେଣୁ ତମେ ପାଞ୍ଚ ଭାଇ ମୋ ପାଇଁ ସମାନ ଭାବରେ ଉପଭୋଗ କରୁଛ ମୁଁ କାହାରି ମନରେ ଦୁଃଖ ଦେଇନି କାହାରି ମନରେ କଷ୍ଟ ଦେଇନି ହେ ତମେ ଆଜି କ'ଣ କଲ ହେ ବୀର ଧର୍ମରାଜ ରୁହ ପ୍ରାଣ ଆଜି ରଣ ସ୍ଥଳେ ନିଶକେ ରଣ ସ୍ଥଳେ ନିଶ
ଆଉ ଆଜି ନାଚିବି ଗୁରୁ ରାଜ ହେ ବୋଲେ ମୋ ଯାଜ୍ଞ ସେ ନେଇ ପାଞ୍ଚାଳି ଯଜ୍ଞ ହଉ ତାର ଜନ୍ମ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ସେ କୁରୁପତି ଦୁର୍ଯ୍ୟୋଧନକୁ ମୁଁ ବିନାଶ ନ କରେ ତାହେଲେ ମୁଁ ଅଗ୍ନିରେ ଆତ୍ମବିସର୍ଜନ କରିଦେବି। ଭୀମ ସିଆଡ଼େ କହିଛି, ଯାଜ୍ଞସେନୀ ପାଞ୍ଚାଳି ମଧ୍ୟ କହିଲା, ଭାଇ ମୋତେ ଗୋଟେ ପ୍ରଶ୍ନ ଦେଇଛନ୍ତି। ମହାଭାରତ ଯୁଦ୍ଧ ଚାଲିଥିଲା, ସମର ପ୍ରାଙ୍ଗଣରେ ହେଲେ କୁଢ଼ କୁଢ଼ ଶବ, ଶ୍ୱାନ ଶୃଗାଳ ମାନଙ୍କର ରଳି। ଏତିକି ବେଳେ ଦେଖିଲା ଦୁର୍ଯ୍ୟୋଧନ ସମସ୍ତେ ଚାଲି ଯାଇଛନ୍ତି, କେହି ଆଉ ନାହାନ୍ତି। ତେଣୁ ଶ୍ୱେତ ମନ୍ଦାର ହସ୍ତିର ଘଣ୍ଟିରୁ ଛିଡ଼ି ଥିବାରୁ ସେ ହସ୍ତି ମସ୍ତକ ଯେତେବେଳେ ଛିଡ଼ି ଯାଇଛି ସେତେବେଳେ ଦୁର୍ଯ୍ୟୋଧନ ତଳେ ପଡ଼ିଥିଲା, ଘଣ୍ଟିଟି ତାକୁ ଘୋଡ଼େଇକି ରଖିଥିଲା। ତେଣୁ ଘଣ୍ଟିଟି ଓଲଟାଇ ଲୁଚି ଲୁଚି ଛପି ଛପି ଅନ୍ଧାର ରାତିରେ ଚାଲି ଯାଉଛି। ସେତିକିବେଳେ ବିଲୁଆ ଡାକିଥିଲା, ରହିଲା ତୁ ପରା ହଉଛୁ ହସ୍ତିନାର ସମ୍ରାଟ, ତୁ ପୁରା ମହାମାନୀ ଦୁର୍ଯ୍ୟୋଧନ, ଇଏ ରାତି ଅର୍ଦ୍ଧ ସମୟରେ ତୁ ଆଜି ମୁର୍ଦ୍ଦାରକୁ ଡେଇଁ ଡେଇଁ ଲୁଚି ଲୁଚି କୁଆଡ଼େ ଚାଲିଯାଉ, ତୁ ମୋର ପ୍ରଶ୍ନର ଉତ୍ତର ଦିଏ, ତାପରେ ଆଗକୁ ଯିବୁ। ଯେପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ନ ଦେଇଛୁ ମୁଁ ସେ ପର୍ଯ୍ୟନ୍ତ ତତେ ଛାଡ଼ିଦେବିନି। ବାସ୍ତବରେ ଶୃଗାଳ ଆଜି ପ୍ରଶ୍ନ କରିଛି, ଆପଣଙ୍କର ସଂସ୍କୃତ ଭାଗବତ ବ୍ୟାସ ଆଜି ପ୍ରମାଣ ଦେଲେ। କଣ କହୁଛି ଆଜି ଶୃଗାଳ? କହିଲା ଛତ୍ର ଯୋଜନ ପଞ୍ଚ ପଞ୍ଚଦଶ ଭି ଛତ୍ରାଦିତ ଛାଦିତ ମତ ମାତଙ୍ଗ ଯୁକ୍ତ ଗଣ୍ଡର ଗଳିତ ଲକ୍ଷ ପି ସଂଖ୍ୟା ସହଦର ସତମିତ ଏକାଦଶ ଖଣି ଭେ ସମାନ ଦୁର୍ଯ୍ୟୋଧନ ବିଧି ବସାତ ଏକାକି ନା କିଙ୍ଗଣ୍ଡତି। ଶୃଗାଳ କହିଲା, କହିଲା ଛତ୍ର ଯୋଜନ ପଞ୍ଚ ପଞ୍ଚ ଦଶ ଭି କହିଲେ ପାଞ୍ଚ ପାଞ୍ଚ ଦଶ ଦଶ କୋଡ଼ିଏ ଦୁର୍ଯ୍ୟୋଧନ। ଯୋଉ ଦୁର୍ଯ୍ୟୋଧନ ଗଲାବେଳେ ଛତ୍ରୀ ଟଣା ଯାଉଥିଲା, ସେ ଦୁର୍ଯ୍ୟୋଧନ ଅନ୍ଧାର ରାତିରେ ଲୁଚି କାହିଁକି ଯାଉଛି? କହିଲା ଛତ୍ର ଯୋଜନ ପଞ୍ଚ ପଞ୍ଚ ଦଶ ବି ଛତ୍ରାଦିତ ଛାଦିତ ମତ ମାତଙ୍ଗ ଯୁକ୍ତ ଗଣ୍ଡାର ଗଳିତ ଲକ୍ଷ ବି ସଂଖ୍ୟା ଲକ୍ଷ ଲକ୍ଷ ହାତୀ ଘୋଡ଼ା ଯୋଉ ଦୁର୍ଯ୍ୟୋଧନ ଗଲାବେଳେ ଲମ୍ବା ଧାଡ଼ି ବାନ୍ଧୁଥିଲେ ସେ ଦୁର୍ଯ୍ୟୋଧନ ଏକୁଟିଆ କାହିଁ ଲୁଚି ଲୁଚି ଯାଉଛି? କହିଲା ଭ୍ରାତା ଯେନ ସହଦର ସତମୀ ତମ ଏକାଦଶ ଖଣି ଭି ଏକାଦଶ ଖଣି ଅନେଶତ ଭାଇ ଯୋଉ ଦୁର୍ଯ୍ୟୋଧନ ଗଲାବେଳେ ଚତୁର୍ପାଶ ଘେରିକି ଯାଉଥିଲେ ସେ ଦୁର୍ଯ୍ୟୋଧନ ଏକୁଟିଆ କାହିଁ ଯାଉଛି? ସମାନ ଦୁର୍ଯ୍ୟୋଧନ ବିଧିବ ସାତ ଏକାକିନା କିଙ୍ଗ ଅମ୍ୟତେ ଏକୁଟିଆ କୁଆଡ଼େ ବାହାରିଛୁ? ଚାହିଁଦେଲା ଦୁର୍ଯ୍ୟୋଧନ, ଇଏ ମୋତେ ବାଟ ଛାଡ଼ିବନି, ଇଏ ବାଟ ବନ୍ଦ କରିଛି, ତାକୁ ମୋତେ ଉତ୍ତର ଦେବାକୁ ପଡ଼ିବ। ସେଇ ସଂସ୍କୃତ ଭାଗବତ ସେଇ ବ୍ୟାସ କହିଲେ, କହୁଛି ଆଜି ଦୁର୍ଯ୍ୟୋଧନ କହିଲା ଏକ ସୂର୍ଯ୍ୟ ଭ୍ରମତି ଗଗନେ ସପ୍ତ ବ୍ରହ୍ମାଣ୍ଡ ଆଲୋକ ଏକ ସିଂହ ଭ୍ରମତି ବିପିନେ ମତ ମାତଙ୍ଗ ଯୁକ୍ତେ ଦୁର୍ଯ୍ୟୋଧନ କହୁଛି ମହାଭାରତ କରିବ। କହିଲା ଉତ୍ତର ଦଉଛି, ଶୁଣ ଶୁଣ ଶୃଗାଳ ତୋ ଉତ୍ତରଟା ଶୁଣ। କଣ ସେ କହିଲା? ଏକ ସୂର୍ଯ୍ୟ ଭ୍ରମତି ଗଗନେ ସପ୍ତ ବ୍ରହ୍ମାଣ୍ଡ ଆଲୋକ, ଗୋଟିଏ ସୂର୍ଯ୍ୟ ଆକାଶରେ ପରିଭ୍ରମଣ କରୁଛନ୍ତି, ସପ୍ତ ବ୍ରହ୍ମାଣ୍ଡକୁ ଆଲୋକରେ ଆଲୋକିତ କରୁଛନ୍ତି। ଏକ ସିଂହ ଭ୍ରମତି ବିପିନେ ମତ ମାତଙ୍ଗ ଯୁକ୍ତେଇ
ଗୋଟିଏ ସିଂହ ଯଦି ବିପିନ କହିଲେ ଅରଣ୍ୟ ଭିତରେ ପରିଭ୍ରମଣ କରେ, ଶହେଟା ମତୁଆଲା ହାତୀ ଆସିଲେ ତାର କିଛି କରିପାରିବ? ଏକ ପି ବଜ୍ର ବେଶନ୍ତି ବାସବ। ବାସବ କହିଲେ ଇନ୍ଦ୍ର, ଇନ୍ଦ୍ର ଯଦି ଗୋଟିଏ ବଜ୍ର ମାରୁଛନ୍ତି ସାତଟା ପର୍ବତ ମଧ୍ୟ କମ୍ପମାନ ହଉଛି। ଏକୋପି ବର୍ଣ୍ଣି ଦହତି ସୁରତରୁ କିଙ୍କରତି ସହାୟ। ବର୍ଣ୍ଣି କହିଲେ ଅଗ୍ନି ଯଦି ଜଗତରେ କୋଉଟିକେ ପଡ଼ିଯାଉଛି ସେ ଜଗତକୁ ପୋଡ଼ି ଜାଳି ପାଉଁସ କରୁଛି। ତେଣୁ ଏ ମହାମାନେ ଦୁର୍ଯ୍ୟଧନ ଥିବା ପର୍ଯ୍ୟନ୍ତ, ଏ ହସ୍ତିନାର ସମ୍ରାଟ ଥିବା ପର୍ଯ୍ୟନ୍ତ ମୋର ଅନେଶ୍ୱତ ଭାଇ ଦରକାର ନାହିଁ, ମୋର ଏଆର ଖଣି ସୈନ୍ୟ ଦରକାର ନାହିଁ, ମୋର ହାତୀ ଘୋଡ଼ା ଦରକାର ନାହିଁ। ଏଇ ମହାମାନେ ଦୁର୍ଯ୍ୟଧନ ସବୁ କିଛି କରିପାରିବ। ପ୍ରଶ୍ନର ଉତ୍ତରଟା ଦେଇ ଦେଲା ଦୁର୍ଯ୍ୟଧନ, ସେଠାରୁ ଚଳିଲା ଯାଇ ବ୍ୟାସବରେ ମିଳିଗଲା, ଲକ୍ଷ୍ମୀ କୋଳରେ ଆଶ୍ରୟ ନେଲା। ପିତାମହ ଭୀଷ୍ମଙ୍କ ପରାମର୍ଶରେ, ବ୍ୟାସଙ୍କ ପରାମର୍ଶରେ ପଛୁଆ ପଛୁଆ ଯାଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଆଜ୍ଞା, ସେ ପଛୁଆ କାହିଁ ଗଲା, କାହିଁ ସିଧା ଗଲାନି? ଆଜ୍ଞା, ଦୁର୍ଯ୍ୟଧନ ପାଦରେ ପଦ୍ମ ଚିହ୍ନ ଅଛି, ଯଦି ସିଧା ଯାଇଥାନ୍ତା ପାଣ୍ଡବ ମାନେ ଦେଖିଥାନ୍ତେ ଦୁର୍ଯ୍ୟଧନ ଏଇ ମାର୍ଗରେ ଯାଇଛି, ତାକୁ ଖୋଜିକି ବିନାଶ କରିଥାନ୍ତି। ପଛୁଆ ଯିବାରୁ ଚିନ୍ତା କରିବେ, ଦୁର୍ଯ୍ୟଧନ ଯାଇଥିଲା ଫେରି ଆସିଛି। ତେଣୁ ପଛୁଆ ପଛୁଆ ଯାଇ ଲକ୍ଷ୍ମୀଙ୍କ କୋଳରେ ବ୍ୟାସ ସରୋବରରେ ଆଶ୍ରୟ ନେଇଛି, ଦୁର୍ଯ୍ୟଧନ ଯାଇକି ଆଶ୍ରୟ ନେଇଛି। ଏଣେ କଣ ହେଇଛି, ଯାଜ୍ଞସେନୀ ପାଞ୍ଚାଳୀ କ୍ରୋଧାନିତ ହୋଇ ଚାଲି ଯାଇଛନ୍ତି କୁଟୀର ଭିତରକୁ। ଏତିକିବେଳେ ଧର୍ମରାଜା ଯୁଧିଷ୍ଠିର ଚିନ୍ତା କଲେ, ଭାଇ ମୋର ସତ୍ୟ କରିସାରିଲାଣି, ଯାଜ୍ଞସେନୀ ପାଞ୍ଚାଳୀ ସତ୍ୟ କରିସାରିଲେ, ଦୁର୍ଯ୍ୟଧନ ମରିଛି କି ବଞ୍ଚିଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। କାହିଁ ଗଲେ ଆଜ୍ଞା ସହଦେବଙ୍କ ପାଖକୁ। ଆଜ୍ଞା, ସହଦେବଙ୍କୁ ଆଗତ ଭବିଷ୍ୟତ କଥା ଜଣା, ତାଙ୍କୁ ଯେପର୍ଯ୍ୟନ୍ତ ନ ପଚାରିଛନ୍ତି ସେ ଆଗ ଭରା କେବେ କହିବେ, ଯଦି ଆଘବରା କହିବେ ତାଙ୍କ ମୂର୍ଦ୍ଧନା ଫାଟିଯିବ। ଆଜ୍ଞା, ଇଏ ତ ଲଢେଇ ପାଲା ଚାଲିଛି, ବଡ ଭାଇନା ଗୋଟେ ପ୍ରଶ୍ନ ରହିବ। ସମର ପ୍ରାଙ୍ଗଣରେ କୌଣସି କୌରବ ସୈନ୍ୟ ନଥିଲେ, ବାସ୍ତବରେ ଇଏ ମହାଭାରତ ଯୁଦ୍ଧରେ କୌରବ ସୈନ୍ୟ କେତେ ଜଣ ବଞ୍ଚିଥିଲେ? ଭାଇ ଆସିଲେ ମୋତେ କହିବେ। ଆଜି ଲକ୍ଷ୍ୟଧେମର ବିଦ୍ୱାନ ସାମନ୍ତ ତଥା ଗୁଣ ଗାଈ ବିବେକୀ ମହୋଦୟ, ଏଣେ ଯେତେବେଳେ ଧର୍ମରାଜା ଯୁଧିଷ୍ଠିର ପଚାରିଦେଲେ ସହଦେବକୁ, ସହଦେବ କହିଲା, ଭାଇ ଭାଇ ମରି ନାହିଁ ଦୁର୍ଯ୍ୟଧନ, କଲା ଭାଇ ଦୁର୍ଯ୍ୟଧନ ମରିନି, ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ କୋଳରେ ସେ ଆଶ୍ରୟ ନେଇଯାଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ସହଦେବ, ଆମେ ଯେତେବେଳେ ସମର ପ୍ରାଙ୍ଗଣରେ ଯୁଦ୍ଧ କଲେ ସେତେବେଳେ ତ କୌଣସି କୌରବ ସୈନ୍ୟ ନଥିଲେ, ଆମେ ତ ଚିନ୍ତା କଲେ ଯେ କୌରବମାନେ ସମସ୍ତେ ନିହତ ହେଇଗଲେ ବୋଲି, ହେଲେ ଦୁର୍ଯ୍ୟୋଧନ ବଞ୍ଚିଲା କିପରି? ସେ ପୁଣି ବ୍ୟାସ ସରୋବର ମଧ୍ୟ ଗଲା, ପୂର୍ବଭାସ ଏଇ କଥା ସହଦେବ ଆଜି କହୁଛନ୍ତି କେମିତି ଦୁର୍ଯ୍ୟୋଧନ ଗଲା, କାରଣ ପୂର୍ବଭାଷ କହୁଛନ୍ତି ପୂର୍ବରୁ କେମିତି ସେ ଯାଇଥିଲା ସେଇ କଥାରେ ସେ ଆଜି କହୁଛନ୍ତି। କହିଲେ ଭାଇ ସେ ଗଲା ଯେ ବହୁତ କଷ୍ଟରେ ଯାଇଛି, ବହୁତ ଦୁଃଖରେ ଯାଇଛି, ତେଣୁ ଏକଥା ଯେତେବେଳେ କହିଦେଇଛନ୍ତି ନା କ'ଣ ଦୁଃଖରେ ଯାଇଛି ସେ କଥା ତ ମୁଁ କହିବି ଟିକେ ଆଗକୁ। ତେଣୁ ଏଣେ ଭୀମ ଚିନ୍ତା କଲା, ଯାଜ୍ଞସେନୀ ପାଞ୍ଚାଳୀ କ୍ରୋଧାନିତ ହୋଇ ଭିତରକୁ ଯାଇଛି, କ'ଣ କରିପକେଇବ? ଚାଲିଗଲା ଭୀମ, କହିଲା ଯାଜ୍ଞସେନୀ ଯେତେବାର ଡାକିଲା ସିଏ ଆଉ ଉତ୍ତର ଦେଲେନି, ଅଭିମାନରେ ବସିଛି। ବାସ୍ତବରେ ଗୋଟେ ନାରୀ ଯଦି ଅଭିମାନ କରେ ସେ କେମିତି ବସେ? ଆପଣଙ୍କର କମଳାକାନ୍ତ ଚୌତିଶ ଦୀନକୃଷ୍ଣ ଦାସ କହିଲେ, କହିଲେ କମଳାକାନ୍ତ ବାହାନ ଭକ୍ଷ ଧାରି ନାରୀ
ବାବୁରେ କହିଲେ କମଳାକାନ୍ତ ବାହାନ ଭକ୍ଷଧାରୀ ନାରୀ ଜାନ ତା ସୁତ ତା ରିପୁପୂର୍ଣ୍ଣ ମୁଖ ମଳିନ ଆଉ ତ କହିବା ପାଇଁ ବୁଝିବା ପାଇଁ ସମୟ ନାହିଁ ସିଙ୍ଗଲ ଦେହା ସରିଲାଣି କନ କପୁର କହିଲେ କମଳାକାନ୍ତ ବାହାନ କମଳା କହିଲେ ମା ଲକ୍ଷ୍ମୀ ତାଙ୍କର କାନ୍ତ କହିଲେ ସ୍ୱାମୀ ଯେ ପ୍ରଭୁ ନାରାୟଣ କମଳାକାନ୍ତ ବାହାନ ନାରାୟଣଙ୍କ ବାହାନ ହେଲେ ଗରୁଡ଼ କମଳାକାନ୍ତ ବାହାନ ଭକ୍ଷଧାରୀ ନାରୀ ଜାନ ଗରୁଡ଼ର ଖାଦ୍ୟ ହେଲା ସର୍ପ ତାକୁ ଧାରଣ କରନ୍ତି ଦେବଦେବ ମହାଦେବ ତାଙ୍କ ନାରୀ ହେଲେ ମା ପାର୍ବତୀ ତାଙ୍କ ଜାନ ହେଲା ସିଂହ ସିଂହର ଝିଅ ହେଲା ସିଂହିକା ତାର ଶତ୍ରୁ ହେଲା ରାହୁ ତାର ଶତ୍ରୁ ହେଲା ଚନ୍ଦ୍ର ତେଣୁ ଯେତେବେଳେ ବସିଛି ଜାଗ୍ୟସେନୀ ପାଞ୍ଚାଳୀ ଆଜି ଚନ୍ଦ୍ର ବଦନା ତାର ମଳିନ ଦିଶୁଛି କେମିତି ନା କନକପୁର ଯାହାର କନକପୁର କହିଲା ସୁବର୍ଣ୍ଣପୁର ସୁବର୍ଣ୍ଣପୁର କାହାର ନା ରାବଣର କନକପୁର ଯାହାର ତାରିପୁ ଦୂତ ଭଣ୍ଡାର ଆଜ୍ଞା ନାରୀମାନଙ୍କ ଗଣ୍ଡ ଦେଶକୁ ହନୁ ଭଣ୍ଡାର କୁହାଯାଏ କରିଛି ପାଣି ସଂଯୋଗ ରବି ସୁତେଣ ତେଣୁ ଗଣ୍ଡ ଦେଶରୁ ହାତଟା ଲମ୍ବି ଯାଇଛି ହସ୍ତ କହିଲେ ପାଣି ସେ କର୍ଣ୍ଣ ପର୍ଯ୍ୟନ୍ତ କରିଛି ପାଣି ଗ୍ରହଣ ରବି ସୁତଣ ରବି କହିଲେ ସୂର୍ଯ୍ୟ ସୂର୍ଯ୍ୟଙ୍କର ପୁଅ ହେଲା କର୍ଣ୍ଣ କରିଛି ପାଣି ସଂଯୋଗ ରବି ସୁତଣ କୁଚେ ପଡ଼େ କଜଳ ପାଣି କରି ରିପୁ ପତି ପତି ସିରେ କିଆଣି କରି କହିଲେ ହସ୍ତି ତା ରିପୁ କହିଲେ ଶତ୍ରୁ ଯେ କି ସିଂହ ତାଙ୍କର ପତି ହେଲେ ମା ଦୁର୍ଗା ଯେ କି ମା ପାର୍ବତୀ ତାଙ୍କର ପତି ହେଲେ ଦେବଦେବ ମହାଦେବ ତେଣୁ ନାରୀଟି ଯେତେବେଳେ ବସିଛି ତାଙ୍କୁ ଶମ୍ଭୁ ରଜା କୁହାଯାଏ ବସିଛି ଅଭିମାନରେ ଯେତେବେଳେ ବସିଛି ତାର ଏଇ ଜଳସାହି ପାଣି କଳାନିଗୃତ ପାଣି ଗୁଡ଼ା ଆଜି କୁଚ ଦେଇକି ଯାଉଛି ଆଜ୍ଞା ଦିନକୃଷ୍ଣ ଦାସ ଯାହା କହିଲେ ଭଞ୍ଜ କହିଲେ ନାହିଁ ସେ ସେମିତି ବସିନଥିଲେ ସେ ତାଙ୍କୁ କାଟିଦେଲେ ବସିଥିଲା କେମିତି ଆଜି ଯାଇ ଶନି ପାଞ୍ଚାଳି କହିଲେ ରାମା କି ରଙ୍ଗେ ବସି ଋଷି ରାମା କି ରଙ୍ଗେ ବସି ଋଷି ବସି ଋଷି କି ରଙ୍ଗେ ରେ କି ରଙ୍ଗେ ବସି ଋଷି ବସି ଋଷି କି ରଙ୍ଗେ ରେ କି ରଙ୍ଗେ ବସି ଋଷି ଆଉ ରମ୍ଭା ସରୁ ଚୁଳେ ସଲିଳ କମଳେ ଜକନେ ଥୋଇଛି ସତୀ ରାମା କି ରଙ୍ଗେ ନାରୀମାନଙ୍କ ପେଣ୍ଡାକୁ ଆଜ୍ଞା କଦଳୀ ବୃକ୍ଷ ସହିତ ତୁଳନା କରାଯାଏ ଯାଜ୍ଞସେନୀ ପାଞ୍ଚାଳି ବସିଛି ଯେତେବେଳେ ବସିଛି ରାମା କିରଙ୍ଗେ ବସି ଋଷି କିରଙ୍ଗେ ରମ୍ଭା ସରୁଚୁଳେ ସଲିଳ କମଳେ ଯତ୍ନେ ଥୋଇଛି ଶଶି ମୁଖଟାକୁ ଯେତେବେଳେ ଢାଙ୍କିକି ବସିଛି ଏଇ କଳା ନିଗୃତ ପାଣି ଗୁଡ଼ାକ ଏଇ ଯମୁନା ପାଣି ଗୁଡ଼ାକ ଆଜି ଶିବଲିଙ୍ଗ ଦେଇ ଜଳସାଇ କରୁଛେ ତେଣୁ ଅଭିମାନରେ ବସିଛି ସତ୍ୟ କରି ଚାଲିଯାଇଛି ସତ୍ୟ କରି ଚାଲିଯାଇଛି ସତ୍ୟ କରି ଯେତେବେଳେ ଚାଲିଯାଇଛି ପହଞ୍ଚି ଯାଇ ଅଭିମାନରେ ଭୀମସେନ ଯେତେବାର ଡାକିଲେ ମଧ୍ୟ ଆଉ କର୍ଣ୍ଣପାତ ନ କରିବାରୁ ଆଜି ଚାଲିଯାଉଛି ବ୍ୟାସ ସରୋବରକୁ ଆଉ ଶୁଣୁଥିଲେ ଗୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ ବଲାରୀ ବାଲା ପଣ୍ଡିତ ମଣ୍ଡଳୀ ବଲାରୀ ଆଉ ଯାହା ଯାହା ବିଶ୍ୱମାନ ନେଉଥିଲେ ଭାଇ ଆଜି ଦୋଷଥିଲେ କ୍ଷମା ଦେବ ପଣ୍ଡିତ ସାଗର ଭଲରେ ଭଲା ପଣ୍ଡିତ ଆଉ ଯାହା ଯାହା ନ୍ୟାୟ ମାନ ହେଲା କାରବାର ଧନ୍ୟବାଦ ଦେବୀ ରସରାଜଙ୍କୁ ଆପଣ ଯେଭଳି ଭାବରେ ରସ ପରିବେଷଣ କରିଛନ୍ତି ଏବଂ ବୀର ରସକୁ ମଧ୍ୟ ଆ ଭିତରେ ପ୍ରତାରଣା କରିଛନ୍ତି ଆମେ ଆମର ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଆଜିର ଏ କାର୍ଯ୍ୟକ୍ରମ ଏଠି ରହିବ ଜୟ ଜଗନ୍ନାଥ